ଇ ଏଜୁକେସନ୍ ମିଡ଼ିଆର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିୟୁଅର ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ଶିକ୍ଷଣଧର୍ମୀ ନୂତନ ନୂତନ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ପୁଣି ଏକ ବକ୍ତୃତା, ସ୍ୱାସ୍ଥ୍ୟ ଦିବସ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ସ୍ନେହର ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ ଏବଂ ଉପସ୍ଥିତ ବିଚାରକ ମଣ୍ଡଳୀ, ଆଜି ଏପ୍ରିଲ 7 ତାରିଖ। ଏହି ଦିବସଟିକୁ ସାରା ପୃଥିବୀ ବକ୍ଷରେ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରାଯାଏ। ଏହି ଦିବସ ଅବସରରେ କିଛି କହିବାକୁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଶରୀରମାଦୌ ଖଲୁ ଧର୍ମ ସାଧନମ୍, ଅର୍ଥାତ୍ ଶରୀର ହେଉଛି ସଂସାରରେ ସକଳ କାର୍ଯ୍ୟର ମୂଳ। କାରଣ ବ୍ୟକ୍ତି ପାଖରେ ଜ୍ଞାନ, ବିଜ୍ଞାନ, ବିଦ୍ୟା, ପାଣ୍ଡିତ୍ୟ, ଯଶ, ସମ୍ମାନ, କ୍ଷମତା, ଐଶ୍ୱର୍ଯ୍ୟ ସବୁ ଥାଇ ମଧ୍ୟ ଯଦି ଉତ୍ତମ ସ୍ୱାସ୍ଥ୍ୟ ନାହିଁ, ସେ ବ୍ୟକ୍ତି ଶାରୀରିକ ଓ ମାନସିକ ଯନ୍ତ୍ରଣାରେ ସମୟ ବିତାଏ। ସ୍ୱାସ୍ଥ୍ୟ ବିନା ସବୁ ଜିନିଷ ନିରର୍ଥକ। ଶରୀର ସୁସ୍ଥ ଥିଲେ ମନ ସୁସ୍ଥ ରହେ। ଶରୀର ଓ ମନ ଉଭୟ ସୁସ୍ଥ ରହିଲେ ଲୋକଙ୍କୁ ପ୍ରକୃତ ସ୍ୱାସ୍ଥ୍ୟବାନ କୁହାଯିବ। ସେଥିପାଇଁ ମହାତ୍ମା ଇମର୍ସନ କହିଛନ୍ତି, "Health is wealth", ଅର୍ଥାତ୍ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଇଂରାଜୀରେ କୁହାଯାଇଛି, "The first wealth is health." ସ୍ୱାସ୍ଥ୍ୟ ବିନା ସଂସାରର ସମସ୍ତ ବସ୍ତୁ ଅସାର ଓ ତୁଚ୍ଛ। ମାନବ ସୁଖ, ଶାନ୍ତି ଓ ସମୃଦ୍ଧି ଜୀବନଯାପନ କରିବାକୁ ହେଲେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ହୋଇଥାଏ। ଉତ୍ତମ ସ୍ୱାସ୍ଥ୍ୟବାନ ବ୍ୟକ୍ତି ମର୍ତ୍ତ୍ୟରେ ସ୍ୱାସ୍ଥ୍ୟ ସମ ପରମ ଐଶ୍ୱର୍ଯ୍ୟ ଲାଭ କରିବା ସଙ୍ଗେ ସଙ୍ଗେ ସ୍ୱର୍ଗ ସୁଖ ପ୍ରାପ୍ତ ହୋଇଥାଏ। ଯଥାର୍ଥରେ କୁହାଯାଇଛି, "Wealth lost is nothing lost, health lost is something lost, but character lost is everything lost." ସ୍ୱାସ୍ଥ୍ୟ ଅମୂଲ୍ୟ ସମ୍ପଦ ହେତୁ ତାର ସୁରକ୍ଷା ଆମର ସର୍ବପ୍ରଥମ କର୍ତ୍ତବ୍ୟ। କି ଧନୀ କି ନିର୍ଦ୍ଧନ, ସମସ୍ତଙ୍କ ନିକଟରେ ସ୍ୱାସ୍ଥ୍ୟ ରକ୍ଷା ଅତ୍ୟନ୍ତ ଆବଶ୍ୟକ। ଉତ୍ତମ ସ୍ୱାସ୍ଥ୍ୟ ବିନା ମଣିଷ ପାଦେ ମାତ୍ର ବି ଜୀବନ ରାସ୍ତାରେ ଅଗ୍ରସର ହୋଇପାରିବ ନାହିଁ କିମ୍ବା ତାର ଆଶା ଅଭିଳାଷକୁ ରୂପ ମଧ୍ୟ ଦେଇପାରିବ ନାହିଁ। ତେଣୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଏପ୍ରିଲ ମାସ 7 ତାରିଖକୁ ସାରା ବିଶ୍ୱରେ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରାଯାଏ। ବାଲ୍ୟକାଳରୁ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବା ବିଧେୟ। ସୁସ୍ଥ ରହିବାକୁ ହେଲେ ମନ ଭିତରୁ ଅଶାନ୍ତି ଦୂର କରିବାକୁ ହେବ। ଅଶାନ୍ତି ଦୂର କରିବାକୁ ହେଲେ ସତ୍ଚିନ୍ତା ହିଁ ଜରୁରୀ। ସେଥିପାଇଁ ଯୁଗେ ଯୁଗେ ମହାମନୀଷୀଗଣ ସତ୍, ନ୍ୟାୟ, ଦୟା, କ୍ଷମା ଆଦି ଗୁଣକୁ ଆପଣେଇବାକୁ ଉପଦେଶମାନ ଦେଇଛନ୍ତି। ମନ ଭିତରେ ଯଦି ଆମେ କ୍ରୋଧ, ହିଂସା, ଲୋଭ ଇତ୍ୟାଦି ରଖୁ, ତେବେ ଜୀବନରେ କେବେ ବି ଶାନ୍ତି ତ ପାଇପାରିବା ନାହିଁ, ବରଂ ଅଶାନ୍ତ ଜନିତ ମାନସିକ ଯନ୍ତ୍ରଣାରୁ ନାନା ପ୍ରକାର ବ୍ୟାଧିର ହିଁ ଶିକାର ହେବା। ମନରୁ ଅଶାନ୍ତି ଦୂର ହେଲେ ଲୋକ ସୁସ୍ଥ ହୁଏ। ସୁଷମ ପୌଷ୍ଟିକ ଖାଦ୍ୟ, ନିୟମିତ ବ୍ୟାୟାମ, ବିଶ୍ରାମ, ପରିଷ୍କାର ପରିଚ୍ଛନ୍ନତା, ନିର୍ମଳ ବାୟୁ ଶରୀରକୁ ସୁସ୍ଥ ରଖେ। ବ୍ୟାୟାମ ଦ୍ୱାରା ମାଂସପେଶୀ ସୁଦୃଢ଼ ହୁଏ ଏବଂ ରକ୍ତ ସଞ୍ଚାଳନ ଲାଭ ହୁଏ। ବ୍ୟାୟାମ ମଧ୍ୟ ମାନସିକ ପ୍ରଫୁଲ୍ଲତା ଆଣେ। ନିତ୍ୟ ବ୍ୟାୟାମ ସୁସ୍ଥ ଜୀବନଯାପନ କରିବାର ସୁଯୋଗ ଦିଏ। ସ୍ୱାସ୍ଥ୍ୟର ସୁରକ୍ଷା କରିବାକୁ ହେଲେ ପରିବେଶର ସୁରକ୍ଷା ମଧ୍ୟ କରିବାକୁ ହେବ। ଆଜିକାଲି ପରିବେଶ ସମ୍ପୂର୍ଣ୍ଣ ବିଷାକ୍ତ। ମୁକ୍ତ ବାୟୁ, ବିଶୁଦ୍ଧ ଜଳ ପାଇବା ସ୍ୱପ୍ନ ପ୍ରାୟ। ତଥାପି ମନୁଷ୍ୟକୁ ତ ବଞ୍ଚିବାକୁ ହେବ। ମଶା, ମାଛି ଆଦି ରୋଗବାହକଙ୍କ ଉପଦ୍ରବରୁ ରକ୍ଷା ପାଇଁ ବିହିତ ପଦକ୍ଷେପ ନେବାକୁ ହେବ। ନିଶାଦ୍ରବ୍ୟ ସେବନ ଭଳି କୁ ଅଭ୍ୟାସ ପରିତ୍ୟାଗ କରିବାକୁ ପଡ଼ିବ। ଆଜି ସ୍ୱାସ୍ଥ୍ୟ ଦିବସ। ଆଜି ଏହି ଦିବସରେ ଶପଥ ନେବା, ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିବା ନାହିଁ। ନିୟମିତ ସ୍ନାନ, ଭୋଜନ, ଶୟନ କରିବା। ଆମେ ଯଦି ସୁସ୍ଥ ରହିବା, ତେବେ ଦେଶ ଓ ଜାତିର ଆଶା ଓ ଆକାଂକ୍ଷା ପୂରଣ କରିପାରିବା। ଯଦି ଆମର ଉତ୍ତମ ସ୍ୱାସ୍ଥ୍ୟ ନାହିଁ, ତେବେ କିଛି ନାହିଁ। ତେଣୁ ଆମେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ସହ ଅନ୍ୟମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନଶୀଳ ହେବା ଦରକାର। ସମୟ ପାଇଲେ ନିଶାଗ୍ରସ୍ତ, ମଦ୍ୟପ, ଧୂମପାନକାରୀକୁ ବୁଝାଇ ସୁଝାଇ ଏଥିରୁ ନିବୃତ୍ତ କରାଇବା। ଆଧ୍ୟାତ୍ମିକ ଚିନ୍ତା, ଭଜନ କୀର୍ତ୍ତନ, ସତ୍କର୍ମ, ସତ୍ଚିନ୍ତନ, ଯୋଗ, ପ୍ରାଣାୟାମ, ସତ୍ସଙ୍ଗ, ମନ ଖୋଲା ହସ ଅତୁଟ ରଖିପାରିଲେ ଆମେ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରହିପାରିବା। ସୁସ୍ଥ ମଣିଷ, ସୁସ୍ଥ ଭାରତ ତଥା ସୁସ୍ଥ ପୃଥିବୀ ଗଠନରେ ଆମେ ସହାୟକ ହେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।